ଭଳିକି ଭଳି କଳାକୃତି, ମୂର୍ତ୍ତିରୁ ଆରମ୍ଭ କରି ଘରୋଇ ସାଜସଜା, ଏ କୌଣସି ଦୋକାନର ଦୃଶ୍ୟ ନୁହେଁ। ଏ ହେଉଛି ସମ୍ବଲପୁର ସହର ଅଇଠାପାଲିରେ ରହୁଥିବା ଶ୍ରୀପତି ପଣ୍ଡାଙ୍କ ଘରର ଦୃଶ୍ୟ। ଘରେ ସଜା ହୋଇଛି ନାନା ରକମର କାଠ ତିଆରି ସାମଗ୍ରୀ। ଟିକିଏ ଫୁର୍ସତ ପାଇଲେ କାଠକୁ ବିଭିନ୍ନ ଆକୃତି ଦେବାରେ ଲାଗିପଡ଼ନ୍ତି ଶ୍ରୀପତି। ସେ ଇଞ୍ଜିନିୟରିଂ ଚାକିରିରୁ ଅବସର ନେବା ପରେ ଅଦରକାରୀ କାଠକୁ ଦେଉଛନ୍ତି ଜୀବନ୍ତ ରୂପ। କାଠ ହେଉ କି ବାଉଁଶ, ଏଥିରୁ ତିଆରି କରିଥାନ୍ତି ସୁନ୍ଦର ସୁନ୍ଦର ଘରୋଇ ସାଜସଜା, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଖି ହୋଇଯିବ। ଏଜିଟି ଗୋଟେ ଟାଇମ୍ ପାସ୍ କରିବା ପାଇଁ ଗୋଟେ ଆଇଡ଼ିଆ କରି ଆରମ୍ଭ କଲି। ଆକ୍ଚୁଆଲି ଫର୍ଣ୍ଣିଚର୍ରେ ସେ ଯେଉଁ ପେଙ୍ଗୁନ୍ଟା ଦେଖୁଛନ୍ତି ସେଇଟା ମୁଁ ଆରମ୍ଭ କରିଦେଲି, ଯେ ବାଉଁଶ ଗଣ୍ଠିଟା ତାକୁ ଗୋଟେ ସେପ୍ କଟାକୁଟି କରିଦେବା ପରେ ଆପେ ଆପେ ପେଙ୍ଗୁଇନ୍ ହୋଇଗଲା। ସେଗୁଡ଼ାକ ଦେଖନ୍ତୁ ଲାୟନ୍ର ମୁଣ୍ଡ ହେଲା, କେଉଁଟା ଗୋଟେ ସିପ୍ର ମୁଣ୍ଡ ହେଲା, ମେଣ୍ଢା ମୁଣ୍ଡ ଭଳିଆ ଦିଶୁଛି। ସେଇଠୁ ଗୋଟେ ଆଇଡ଼ିଆ ହୋଇଗଲା। ତାପରେ କାମ ବନ୍ଦ ଥିଲା ଏ ସମ୍ବଲପୁର, ଆମେ ଭୁବନେଶ୍ୱରରେ ରହୁଥିଲୁ, ସମ୍ବଲପୁର ଆସିଲା ପରେ ଏଇସବୁ କାଠ ପାଠ ଘରେ ଥିଲା, କର୍ତ୍ତୃଗୁଡ଼ାକ ଘର ତିଆରି ବୋଲି ବୋଲିଥିଲା। ତାକୁ ସେ କାଠକୁ ଦେଖିକି ଯେଉଁଟା ସବୁ କାଠରେ ଫିଟିଂ ହୋଇପାରିବ ତାକୁ ଚିତ୍ରଟେ ଆଙ୍କିକି କରିବାର କଥା ଆଉ। ଶ୍ରୀପତିଙ୍କୁ ଘାରିଛି ଅଜବ ନିଶା। କାଠରେ କେତେବେଳେ ଦେବାଦେବୀଙ୍କ ମୂର୍ତ୍ତି ତ ପୁଣି କେତେବେଳେ ହାତୀ, ଘୋଡ଼ା, ମୟୂର, ମତ୍ସ୍ୟ ଏବଂ ନେମ୍ପ୍ଲେଟ୍ ତିଆରି କରିଥାନ୍ତି ଶ୍ରୀପତି। ତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ଅଦରକାରୀ କାଠ, ଯାହା ଘରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଶ୍ରୀପତିଙ୍କ ଏଭଳି କାରୁକାର୍ଯ୍ୟକୁ ସମ୍ପର୍କୀୟ ବେଶ ପ୍ରଶଂସା କରିଥିବା କହିଛନ୍ତି ଶ୍ରୀପତିଙ୍କ ପତ୍ନୀ। ବହୁତ ଭଲ ଲାଗୁଛି, ଆଉ ସମୟ ବି ତାଙ୍କର କଟିଯାଉଛି, ଆଉ ଦୁଇରେ ଘର ସଜାଇବା ପାଇଁ ବହୁତ ଜିନିଷ ବି ମିଳିଯାଉଛି, ଆଉ ଯିଏ ବି ଘରକୁ ଆସୁଛନ୍ତି ସବୁ ଦେଖିକି ବହୁତ ଖୁସି ହେଉଛନ୍ତି, ପ୍ରଶଂସା କରୁଛନ୍ତି। ତାଙ୍କର ଟିକେ ଆର୍ଟ ଅଛି, ଡ୍ରଇଂ ଫ୍ରଇଂ କରନ୍ତି ସେ ଆଗରୁ, ମାନେ ଛୁଆମାନଙ୍କର ଯେତେବେଳେ ହୋମ୍ ଟାସ୍କ ଛୁଆମାନେ କହନ୍ତି ପଢ଼ିଲା ବେଳେ ପ୍ରୋଜେକ୍ଟ ଫ୍ରୋଜେକ୍ଟ କରୁଥିଲେ, କିନ୍ତୁ ସମୟ ଅଭାବରୁ ଏଗୁଡ଼ାକ କରିପାରୁନଥିଲେ। ଏବେ ଲକଡାଉନ୍ ଲାଗିବ ତ ଘରେ ଅଛନ୍ତି, ଟାଇମ୍ ବହୁତ ମିଳୁଛି, ଏଇଗୁଡ଼ାକ କରିକିରି ସମୟ ପାସ୍ କରୁଛନ୍ତି ଆଉ। ନିର୍ଜୀବ କାଠକୁ ଦେଉଛନ୍ତି ଜୀବନ୍ତ ରୂପ। ଚାକିରିରୁ ଅବସର ପରେ ସମୟକୁ ନଷ୍ଟ ନ କରି ଗଢ଼ିଛନ୍ତି ଭିନ୍ନ ଭିନ୍ନ କଳାକୃତି। ଶ୍ରୀପତିଙ୍କର ଏହି କଳାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।